spot ini. ଆମେ ଯୋଉଠି ବସ କଲେ ସେଇଠି ଆମେ ମାନେ ଏଠି ଇଏ କରୁ। ତମେ ଘର ହେଇ ଖାଲି ବୁଲି ପଳେଇ ଆସ। ଆଳୁ ପକେଇବା ପକେଇବା ସାଙ୍ଗକୁ ଆଳୁଟା ତମେ ଧୋଇ ଦେବି କଟା ହେବ କଟା ଦୁଇ ଖଣ୍ଡ କରିଦେବ ଅଛି ତା ବରା ବରା ମସଲା ପଡ଼ିବ ଇଏ ଉଡ଼ିଯାଅ ଜିରା ଜିରା ଧନିଆ ପକା ଉପରେ ପକା ଏଇଟା ଧନିଆ ନା ଧନିଆ ଦୁଇଟା ପକା ମୁଁ ଜିରା ବୋଲି କମ ଦେଇଥିଲେ ତାଙ୍କ ଉପରଟା ଜିରା ଅଛି ଚିରିଦେବ ଇଜିରେ ତମେ ଦେଖ ଏଇଟା ହେଉଛି କ'ଣ କାଶ୍ମୀର ଚିଲି ହଁ ଛୁରୀ କେତେ କାଟିଦେଲ କାଶ୍ମୀର ଚିଲି ହଁ ପକାଉନା ଇଏ ଲାଲ ମିର୍ଚ ପକେଇବନି ଲାଲ ମିର୍ଚ ଭଲ ଏଇଟା ନାଇଁ ଏଇ ମଟନ୍ ମସଲାଟା ପକା ନା ତା ସେଟା ଇଏ ପକେ ମଟନ୍ ମସଲାଟା ପକା ହଁ ମଟନ୍ ମସଲା ନାଇଁ ଗୋଟେ ପକା ଗୋଟେ ଦେଖିବା ଚାକିରି ପକେଇବା ହଁ ଲୁଣ ପକା ଲୁଣ ଚାମଚ ଗୋଳେଇ ଦେବ ଗରମ ପାଣି ଗୋଳେଇ ଦେ ଗୋଳେଇ ଦେଇ ଘୋରେଇ ଦେ ଗୋଳେଇ ଦେଇ ଘୋରେଇ ଘୋରେଇ ଦେଇ ତାପରେ ଇଏ କରିବା ଆଳୁ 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 ଗୋଳେଇ ଗୋଳେଇ ଦେ ଦେଖାଇ
ये छोड़ दे छोड़ दे आओ नहीं आओ समझ लो कौन का लोग हम कौन से तो देखता है।